ଜୀବନ୍ତ ଠାକୁର ବାବା କପିଳେଶ୍ୱର ଭୁବନେଶ୍ୱର ପ୍ରସିଦ୍ଧ ଶୈବପୀଠ ଲିଙ୍ଗରାଜ ମନ୍ଦିରଠାରୁ ମାତ୍ର 300 ମିଟର ଦୂରରେ ରହିଛି ବାବା କପିଳେଶ୍ୱର ବା କପିଳନାଥଙ୍କ ମନ୍ଦିର। ଏହି ପାତାଳ ଫୁଟା ଲିଙ୍ଗଙ୍କର ମହିମା ଅନେକ। ବିଶ୍ୱାସ ରହିଛି ଯେକୌଣସି ମାନସିକ କରି ଏଠାରେ ଅଭିଷେକ କଲେ ତାହା ପୂରଣ ହୁଏ, ତେଣୁ ଏଠାକୁ ପ୍ରତିଦିନ ଛୁଟେ ଭକ୍ତଙ୍କ ସୁଅ। ବାବା କପିଳେଶ୍ୱର ହେଉଛନ୍ତି ଜୀବନ୍ତ ଠାକୁର, ସେ ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି। ଆଜି ତାଙ୍କରି ମହିମା ବିଷୟରେ ଆଲୋଚନା କରିବା। ବିଭିନ୍ନ ମାନସିକ ପୂରଣ ବ୍ୟତୀତ ଏଠାରେ ବାବାଙ୍କୁ ପୂଜାର୍ଚ୍ଚନା କଲେ ଦୀର୍ଘ ବର୍ଷର ସନ୍ତାନହୀନ ଦମ୍ପତି ସନ୍ତାନ ଲାଭ କରନ୍ତି ବୋଲି ଆସ୍ଥା ରହିଛି। ଏହି ଲିଙ୍ଗରେ ରହିଛି ତାଙ୍କର ନାସା ବା ନାକ, ଯେଉଁଥିରେ ସେ ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି। ଏହି ନାସା ସ୍ପଷ୍ଟ ଭାବେ ଦେଖାଯାଇଥାଏ। ଆପଣ ଯଦି ଦୀପ କିମ୍ବା ଧୂପ ଲଗାଇ ସେଠାରେ ଦେଖାଇବେ, ଏହାର ଶିଖାରେ ଦିଗ ପରିବର୍ତ୍ତନ ସ୍ପଷ୍ଟ କରିଦେବ ଯେ ବିଶ୍ୱାସ ବାସ୍ତବ ବୋଲି। ଏଠାକାର ବାସିନ୍ଦାଙ୍କ କହିବା କଥା, ଠାକୁରଙ୍କୁ ଡାକିଲେ ଓ କରନ୍ତି। କୁହାଯାଏ ବିଭିନ୍ନ ମନ୍ଦିର ଭଳି ଏହି ମନ୍ଦିର ଉପରେ ମଧ୍ୟ କଳା ପାହାଡ଼ ଆକ୍ରମଣ କରିଥିଲା, ହେଲେ ତାର ଖଣ୍ଡା ଭାଙ୍ଗିଯିବାରୁ ଏଠାରେ କିଛି କ୍ଷତି ଘଟାଇ ପାରିନଥିଲା ବୋଲି ଲୋକକଥା ରହିଛି। ଏଠାରେ ଧ୍ୟାନରେ ବସିଛନ୍ତି ପ୍ରଭୁ କପିଳେଶ୍ୱର, ପୁଣି ନିଶ୍ୱାସ ପ୍ରଶ୍ୱାସ ନେଲା ଭଳି ପ୍ରତିଦିନ କପିଳେଶ୍ୱରଙ୍କ ଶୋଇବା ସ୍ଥାନ ସେଜ ସକାଳୁ ଦେଖିଲା ବେଳକୁ ଅଡ଼ୁଆ ହୋଇଯାଇଥାଏ, ଯାହା ପ୍ରଭୁ ସେଠାରେ ଶୋଇଥିବାର ଏକ ପ୍ରମାଣ ବୋଲି ସେବାୟତ କୁହନ୍ତି। 12 ବର୍ଷ ବେଳେ କପିଳେନ୍ଦ୍ର ଦେବଙ୍କୁ ଯେଉଁ ଗ୍ରହ ପଡ଼ିଲା, ଯେଉଁ ଗ୍ରହ ଦଶା ଆମର ଅଛି, ସେ ଗ୍ରହ ଦଶାରେ ସେ ତାଙ୍କର ପୁରା ମରଣ ସମାନ ହେଇଯାଇଥିଲା। ସେ ତାଙ୍କ ପିତା ରାଜନଗରରେ ବି ଜଗନ୍ନାଥ ମୂର୍ତ୍ତି ଅଛନ୍ତି, ସେଇ ଜଗନ୍ନାଥ ମୂର୍ତ୍ତି ତଳେ ସୂତା ପାରିକିରି ଶୋଇ ରାତି ଗୋଟା କାନ୍ଦୁଛନ୍ତି ବସିକିରି। ଠିକ ରାତି ପ୍ରଥମ ପ୍ରହର ଯାଇ ଦ୍ୱିତୀୟ ପ୍ରହର ଯେତେବେଳେ ଆରମ୍ଭ ହେଲା, ପ୍ରଭୁ ଜଗନ୍ନାଥ ନିଜେ ଆସି ରାଜାଙ୍କ ମୁଣ୍ଡ ଆଉଁସି କହିଲେ, କହିଲେ ଦେଖ ବାବା, ଗୋଟିଏ ବାଟ ଅଛି, ସେଇ ଜାଗା ହେଉଛି ବାବାଙ୍କ ଜାଗା, ସେ ଯେଉଁ କପିଳେଶ୍ୱର ଭୁବନେଶ୍ୱର ଯାହାକୁ କୁହାଯାଏ, ସେଇ ଜାଗାକୁ ନେଇଗଲେ ସେଇଠୁ ଯେଉଁ ବ୍ରହ୍ମରନ୍ଧ୍ରର ପବନ ୟାଦିରେ ବାଜିଲେ ଇଏ ଭଲ ହେଇଯିବ, ମୋତେ ତ ଆଉ ୟାକୁ କେହି ଭଲ କରିପାରିବେ। ତେଣୁ ସେ ଆଣିକି ତାଙ୍କୁ ପୁଅକୁ ଏଇଠି 3 ଦିନ ଗୁହାରିଆ ପଡ଼ିକି ଯାଇଥିଲେ। ସେ କପିଳେଶ୍ୱର ଦେବ ମଧ୍ୟ 3 ଦିନ ଭିତରେ ଭଲ ହେଇଥିଲେ। ତାପରେ ଯେତେବେଳେ 12 ବର୍ଷ ପରେ ତାପରେ ଯେତେବେଳେ 4 ବର୍ଷ ହେଇଗଲା, 16 ବର୍ଷ ପରେ ସିଏ ରାଜାଭିଷେକ ହେଇକିରି ଦାକ୍ଷିଣାତ୍ୟ 21 ଥର ସିଏ ଜୟ କରୁଛନ୍ତି। ସେ ଦାକ୍ଷିଣାତ୍ୟ ଯେତେ ଥର ଜୟ କରୁଛନ୍ତି ସେତେ ଥର ସୁନା ଆଣିଛନ୍ତି। ସୁନା ଆଣିକିରି ଏଇଠି ରଖିଲେ ଠାକୁର ତାଙ୍କୁ କହିଲେ, କହିଲେ ବାବା ଦେଖ, ଯେଉଁ ପଥରରେ ନିଶ୍ୱାସ ଯାଉଛି ତା ମୂଲ୍ୟ ବେଶୀ ନା ସୁନା ମୂଲ୍ୟ ବେଶୀ, କିନ୍ତୁ ସେ ସୁନା ଏଠୁ ନେଇଯାଏ। ତେଣୁ ସେ ସୁନା ସିଏ ଠାକୁରଙ୍କ କଥା ଅନୁସାରେ ସିଏ ଏଠୁ ନେଇଯାଇଥିଲେ। ପ୍ରଭୁ କପିଳେଶ୍ୱର ନିଶ୍ୱାସ ପ୍ରଶ୍ୱାସ ନେବାର କିଛି ବୈଜ୍ଞାନିକ କାରଣ ହୁଏତ ଥାଇପାରେ, ହେଲେ ଆସ୍ଥା ଓ ଭଗବତ ବିଶ୍ୱାସ ଯାହା ଲୋକଙ୍କ ମନରେ ଶହ ଶହ ବର୍ଷ ଧରି ରହିଛି, ତାକୁ ଭାଙ୍ଗିବ କିଏ? ଭୁବନେଶ୍ୱରରୁ ବିଜୟ କୁମାରଙ୍କ ରିପୋର୍ଟ, କେ ନ୍ୟୁଜ୍।